ଅଳତା ସିନ୍ଦୁର ବିକ୍ରି କରି ମୋ ସ୍ୱାମୀ ମୋ ପରିବାର ଚଳାଉଥିଲେ। ଯେତିକି ରୋଜଗାର କରୁଥିଲେ ସେତିକିରେ ମୋ ସଂସାର ଚଳୁଥିଲା। ହେଲେ ଏବେ ସେ ଜନଲକ୍ଷ୍ମୀ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ମୋ ସ୍ୱାମୀର ଜୀବନ ନେଇଗଲା। ମୋ ସ୍ୱାମୀ ଯେତିକି ଟଙ୍କା ରୋଜଗାର କରୁଥିଲେ ସେତିକିରେ ମୋ ସ୍ୱାମୀ ଘର ଚଳାଇବା ସହିତ ସେ ଫାଇନାନ୍ସ କମ୍ପାନୀର ଟଙ୍କା ସୁଝି ପାରିଲାନି ବୋଲି ଶେଷରେ ସେମାନେ ମୋ ସ୍ୱାମୀର ଜୀବନ ନେଇଗଲେ। ହଁ ଆଜ୍ଞା, ଅସୁବିଧାରେ ପଡ଼ି ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଥିଲେ ପ୍ରହଲାଦ, ଆଉ ଭାବିଥିଲେ ଋଣ ଟଙ୍କାକୁ ସୁଝିଦେଇ ନିଜର ବ୍ୟବସାୟକୁ ଠିକ୍ ଭାବରେ ଚଳାଇବା ସହିତ ନିଜ ପରିବାର ମୁହଁକୁ ଦୁଇ ମୁଠା ଦାନା ଖାଇବାକୁ ଦେବେ। କିନ୍ତୁ ଋଣ ପରିଶୋଧ ହେବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଗଲେ ପ୍ରହଲାଦ। 50,000 ଟଙ୍କା ବାବଦକୁ ମାସିକ କିସ୍ତି 2680 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ରୋଜଗାରକୁ ନେଇ ସେ ଏହି ମାସର କିସ୍ତି ଟଙ୍କା ଦେଇପାରିନଥିଲେ, ଆଉ ସେହି ଟଙ୍କାକୁ ଦେବା ପାଇଁ କିଛି ଦିନର ସମୟ ମାଗିଥିଲେ ସେ। କିନ୍ତୁ ସେହି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ସମୟ ଦେବା ବଦଳରେ ଏମିତି ଅପମାନ ଦେଇଥିଲେ ଯାହାକୁ ସହିପାରିନଥିଲେ ପ୍ରହଲାଦ, ଆଉ ଶେଷରେ ସେହି ଅପମାନ ସହି ନପାରି ନିଜ ଜୀବନକୁ ଶେଷ କରିଦେଇଛନ୍ତି। ନା ଲକ୍ଷ୍ମୀ ଆସିଥିଲେ, ସେ ସାର୍ କହିଲେ ଯେ ଆପଣ ପଇସା ଦିଅନ୍ତୁ, ଇଏ ଆମ ସ୍ୱାମୀ କହିଲେ ଯେ କହିଲେ ମୁଁ ଆରେଞ୍ଜ କରିପାରୁନି ପଇସା, ଆଉ ଆପଣ ଯାଆନ୍ତୁ ଦୁଇ ଦିନ ପରେ ପଠେଇବି। ସେ ସାର୍ ମ୍ୟାଡ଼ାମ୍ କହିଲେ ଯେ କହିଲେ ଆପଣ ଦିଅନ୍ତୁ ମୁଁ ନେଇକି ପଇସା ଯିବି, ନହେଲେ ଯିବିନି ଏଠି, ତମେ ଯେତେବେଳେ ଯାଇକି ଆଣିକି ନଦେବ ମୁଁ ସେତେବେଳେ ଯାଇକି ବସିଥିବି, ରାତି 9 ହଉ କି 10 ହଉ କି 12 ହଉ ଏମିତି ବି କହିଲେ। କହିଲେ ତ ଆପଣ ନେଇଛନ୍ତି ମାନେ ପଇସା ଦେବେ, ଇଏ କହିଲେ ମୁଁ ତ ଯୋଗାଡ଼ କରିପାରୁନି ଆଉ କ'ଣ କରିବି, ଆଉ ଆପଣ ଯାଆନ୍ତୁ ମୁଁ ପଠେଇଦେବି ସବୁ। ଆଜ୍ଞା 2680। ତାପରେ 2680 ଟଙ୍କା ତ ଆମେ ଦେଇପାରିଲୁନୁ, ସବୁ ମାସରେ ଦେଉଥିଲୁ, ଏଇ ମାସରେ ଟିକେ ଅସୁବିଧା ହେଲେ ବୋଲି ଦେଇପାରିଲୁନୁ। ସିଏ ତ ବହୁତ ଗାଳି 2 ଥର ଖଣ୍ଡେ ଆସି ବହୁତ ବେଜିତ କଲା ଭଳିଆ କଥାବାର୍ତ୍ତା କଲେ, ମୋ ସ୍ୱାମୀକୁ ବାଧିଲା, ସେ ରସି ନଗେଇଦେଲେ, ଆଉ କ'ଣ କରିବୁ, ଆଉ ଘରେ ତ ଛୋଟ ଛୁଆଟା ମୋତେ ଚଳିବାକୁ ବହୁତ ଅସୁବିଧା ହେଉଛି। ସେ କ'ଣ ଠିକ୍ କାମ କଲେ ସାର୍? କେତେ ଟଙ୍କା ଲୋନ୍ ଆଣିଥିଲେ? 50,000 ଲୋନ୍ ଆଣିଥିଲୁ। କେତେଟା ସୁଝିଥିଲେ? 15 କିସ୍ତି ସୁଝା ହେଇଛି ଆଉ 9 କିସ୍ତି ସୁଝିବୁ। ଗୋଟେ ଗୋଟେ କିସ୍ତି କେତେ ପଇସା ଦେଇଛନ୍ତି? 2680 ଲେଖା ଦିଆହେଇଛି, ସବୁ ମାସରେ ପେମେଣ୍ଟ ହେଇଯାଇଛି। ପ୍ରଥମେ ବି ସେ ସାର୍ ବି କୁହନ୍ତି କହନ୍ତି ଆପଣ ତ ସବୁ ମାସରେ ବେଳାବେଳି ନେଇ ଦେଇଥିଲେ, ଏ ମାସ କାଇଁ ଡେରି କରୁଛ? ମୁଁ କହିଲି ଡେରି କ'ଣ ପାଇଁ ହେଉଛି ନା ଆମର ଟିକେ ରୋଜଗାର ଅସୁବିଧା ହେଉଛି, ସେଥିପାଇଁ ଟିକେ ଡେଲେଟ୍ ହେଉଛି। ଘଟଣା କ'ଣ, ସିଏ ଏମିତି ଗାଁ ଗହଳି ଭିତରେ ଫାଇନାନ୍ସ ଲୋନ୍ ଦେଉଛନ୍ତି, ସେ ଲୋନ୍ ଆଣିଥିଲା ଆଉ ସେ ସୁଝିଛି କିଛି, ଆଉ କିଛି ଟଙ୍କା ଅଛି, ସିଏ ଦେଇପାରୁନି ବୋଲି ସେ ବାରମ୍ବାର ସେ ଟର୍ଚର୍ କରୁଛନ୍ତି, ଯେଉଁ ଟର୍ଚର୍ କରୁଛନ୍ତି ସେ ସହିପାରିଲାନି, କାରଣ ସେ ସହିବେନି ପିଲା, ସିଏ ଏତେ ବାରମ୍ବାର 4 ତା ଘରେ ବସୁଛନ୍ତି, ଇଏ ଟିକେ ରୋଜଗାର କମ୍ ଅଛି, ବାଧ୍ୟ ହେଇକି ମାନେ ମାଇନ୍ବେକ୍ କଲା, କ'ଣ କରି କ'ଣ କରି ହାରାସମେଣ୍ଟ ହେଲା, ଯେଉଁଠି ପଇସାପତ୍ର ଯେଉଁଠି ଯୁଆଡ଼େ କଲା ହେଇପାରିଲାନି, ସିଏ ବାରମ୍ବାର ଯେତେବେଳେ ଟର୍ଚର୍ କଲେ ଇଏ ବାଧ୍ୟ ହେଇ ସୁଇସାଇଡ଼୍ କରିଦେଲା। ଆଉ 150 ଏଇ ଜନାସମର ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଯେହେତୁ ସେ 15 କିସ୍ତି ସୁଝିଛନ୍ତି, ତାପରେ ଆଉ 8-9 କିସ୍ତି ଅଛି ସୁଝିବା ପାଇଁ, ସିଏ କ'ଣ ଦେଇପାରିଲେନି, ତାଙ୍କର ପରିସ୍ଥିତି ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁକରି ସିଏ ନ ଦେଇପାରିବାରୁ ଇଏ ଆଙ୍କର ଆସି ଟର୍ଚର୍ କଲେ, ସେ ମୁଣ୍ଡ ଗୋଟେ କ'ଣ ଭାବି ନେଇକି ଏସବୁ ଷ୍ଟେପ୍ ନେଲେ। ଆଉ ଆମେ ଏ ସନ୍ଧ୍ୟା 7:30-7:30 ଭିତରେ ନ୍ୟାୟ ଚାହୁଁଛୁ, ସିଏ ମାଆ ପୁଅ 2 ତାଙ୍କର କେହି ନାହିଁ, ଆମର ଏ 2 ପୁଅ, ଆମେ ତ ଗରିବ ଲୋକ, ସିଏ ଗୋଟେ ନ୍ୟାୟ କ'ଣ ପାଇଲେ? ତେବେ ଏପରି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ ପାଟକୁରା ଗ୍ରାମରେ ଜଣେ ଅଳତା ସିନ୍ଦୁର ବୁଲାବିକାଳି ପ୍ରହଲାଦ ନନ୍ଦୀ ନାମକ ବ୍ୟକ୍ତି ଜନଲକ୍ଷ୍ମୀ ପ୍ରାଇଭେଟ୍ ଫାଇନାନ୍ସ ନାମକ ସଂସ୍ଥାରୁ 50,000 ଟଙ୍କା ଋଣ ଆଣିଥିଲେ। 24 କିସ୍ତିରେ ସୁଧ ମୂଳ ପରିଶୋଧ କରିବାକୁ ଥିବାବେଳେ ଆଉ 9 କିସ୍ତି ବାକି ରହିଥିଲା। ହେଲେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଚଳିତ ମାସର କିସ୍ତି ଦେବାକୁ ଡେରି ହେବାରୁ ସଂସ୍ଥାର ଏଜେଣ୍ଟ ଓ କିଛି ଗୁଣ୍ଡା ଆସି ତାଙ୍କ ଘରେ ଜୋର ଜବରଦସ୍ତି ପଶି ପ୍ରହଲାଦ ନନ୍ଦୀ ଓ ତାଙ୍କ ସ୍ତ୍ରୀଙ୍କୁ ଧମକ ଚମକ ଦେବା ସହ ଅପମାନ କରିଥିଲେ। ମାତ୍ର 2680 ଟଙ୍କା ପାଇଁ ଜନଲକ୍ଷ୍ମୀ ପ୍ରାଇଭେଟ୍ ଫାଇନାନ୍ସର ଏଜେଣ୍ଟମାନଙ୍କର ଅସଭ୍ୟ ବ୍ୟବହାର ସହି ନପାରି ପ୍ରହଲାଦ ନନ୍ଦୀ ନିଜ ଶୋଇବା ଘର ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ପରେ ପରିବାର ଲୋକେ ଉକ୍ତ ସଂସ୍ଥା ଓ ତାଙ୍କ ଏଜେଣ୍ଟମାନଙ୍କ ନାମରେ ପାଟକୁରା ଥାନାରେ ଏତଲା କରିବା ପରେ ପାଟକୁରା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲା ରୁଜୁ କରି କେସ୍ର ତଦନ୍ତ କରୁଛି।
केन्द्रापड़ारू मानसी मिश्रा रिपोर्ट ए1 ओडिया।